ପ୍ଲାଷ୍ଟିକ୍ ମୁକ୍ତ ପିକନିକ୍ ବନାଇବା ଲକ୍ଷ୍ୟରେ ବନ ବିଭାଗ ଓ ଛାତ୍ରଛାତ୍ରୀଙ୍କ ମିଳିତ ସଚେତନତା ରାଲି। ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନରେ ଥିବା ଶାଳୁଆପଲ୍ଲୀ ପ୍ରକୃତି ଶିବିରରେ ଆୟୋଜିତ ହୋଇଛି ପ୍ଲାଷ୍ଟିକ୍ ମୁକ୍ତ ସଫେଇ ଅଭିଯାନ। କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉତ୍ତର ଘୁମୁସର ବନଖଣ୍ଡ ସହକାରୀ ବନ ସଂରକ୍ଷକ ବିମଲ ପ୍ରଧାନ। ନେତେଙ୍ଗା ଦୀନବନ୍ଧୁ ବିଦ୍ୟାପୀଠର ଛାତ୍ରଛାତ୍ରୀ ଓ ବନ ବିଭାଗର ମିଳିତ ଉଦ୍ୟମରେ ସଫେଇ କାର୍ଯ୍ୟକ୍ରମ ସହ ପ୍ଲାଷ୍ଟିକ୍ ମୁକ୍ତ ପିକନିକ୍ ବନାଇବା ପାଇଁ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ରାଜ୍ୟରେ 500ରୁ ଅଧିକ ପିକନିକ୍ ସ୍ଥଳ ରହିଛି। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ୁଥିବା ନଜରକୁ ଆସିବା ପରେ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ଲାଷ୍ଟିକ୍ର ବ୍ୟବହାର ନ କରିବାକୁ ପରାମର୍ଶ ଦେବା ସହ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା କହିଛନ୍ତି ସହକାରୀ ବନ ସଂରକ୍ଷକ। ଓଡ଼ିଶାରେ ପ୍ରାୟ 500ରୁ ଅଧିକ ପିକନିକ୍ ସ୍ପଟ୍ ଅଛି। ତ ଏବେ ଯେଉଁ ପ୍ଲାଷ୍ଟିକ୍ର ପଲ୍ୟୁସନ୍ ବଢ଼ି ଚାଲିଛି, ତ ତାହାକୁ ଟ୍ୟାକେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ପଦକ୍ଷେପ ନେଇଛନ୍ତି। ତ ସେଥିରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ଡିଫରେଣ୍ଟ କଲେଜକୁ ନିୟୋଜିତ କରିଛନ୍ତି ଓ ତାଙ୍କୁ କିପରି ପ୍ଲାଷ୍ଟିକ୍ ଫ୍ରି ଆମର ଦେଶ ହେବ, ତ ସେଥିରେ କିପରି ଆମର ପ୍ଲାଷ୍ଟିକ୍ର ପଲ୍ୟୁସନ୍ କମିବ, ସେ ପରିପ୍ରେକ୍ଷୀରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଏବଂ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍କୁ କିପରି କମାଯିବ ଏବଂ ଇକୋ ଫ୍ରେଣ୍ଡଲି ପ୍ଲାଷ୍ଟିକ୍କୁ ବ୍ୟବହାର କରି ପରିବେଶକୁ କିପରି ସୁସ୍ଥ କରାଯିବ, ସେ ଦିଗରେ ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ପଦକ୍ଷେପ ନେଇଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମର କ୍ୟାମ୍ପେନିଂ ଷ୍ଟାର୍ଟ ହେଇଛି। ଆମର ଘୁମୁସର ନର୍ଥ ଡିଭିଜନରେ ଆଠଟା ଇକୋ ଟୁରିଜିମ୍ ସାଇଟ୍ ଅଛି। ତ ସେଇ ସାଇଟ୍ରେ ଡିଫରେଣ୍ଟ କଲେଜ ଷ୍ଟୁଡେଣ୍ଟ ଆଉ ସ୍କୁଲ ଷ୍ଟୁଡେଣ୍ଟକୁ ଆମେ ନିୟୋଜିତ କରି କିପରି ଇକୋ ଫ୍ରେଣ୍ଡଲି ଏବଂ ପଲ୍ୟୁସନ୍ ଫ୍ରି ଓ ପ୍ଲାଷ୍ଟିକ୍ ଫ୍ରି ଆମର ପିକନିକ୍ ସ୍ପଟ୍ ହେବ, ସେ ଦିଗରେ ଆମ ରେଞ୍ଜ ଆଜି କାଳିଆମ୍ବା ଏବଂ ଶାଳୁଆପଲ୍ଲୀରେ ଗୋଟେ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆୟୋଜନ କରିଛନ୍ତି। ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନରେ ସାମିଲ ହୋଇ ଶାଳୁଆପଲ୍ଲୀ ପ୍ରକୃତି ଶିବିରର ପରିବେଶକୁ ସଫା କରିବା ସହ ଲୋକଙ୍କୁ ପ୍ଲାଷ୍ଟିକ୍ର ବ୍ୟବହାର ନ କରି ପତ୍ର ଖଲି ଓ ମକାରୁ ତିଆରି ବ୍ୟାଗ୍ ବ୍ୟବହାର କରିବାକୁ ସଚେତନ କରାଇ ବହୁତ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ମୋ ନାଁ ରଶ୍ମି ନାୟକ। ଆମେ ନେଟନେଙ୍ଗା ଦୀନବନ୍ଧୁ ବିଦ୍ୟାପୀଠ ବିଦ୍ୟାଳୟରୁ ଶାଳପଲ୍ଲୀ ଶିବିରରେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନ ବିଷୟରେ ସେଥିରେ ସାମିଲ ହୋଇ ବିଶ୍ୱକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏଠାକୁ ଆସିଅଛୁ ଓ ଏହି ଅବସରରେ ଆମକୁ ଭାଗ ନେଇଥିବାର ସୁଯୋଗ ମିଳିଥିବାରୁ ଆମେମାନେ ଗର୍ବିତ ଅନୁଭବ କରୁଅଛୁ। ଆଜି ଆମେ ସମସ୍ତେ ଲୋକମାନଙ୍କୁ ପ୍ଲାଷ୍ଟିକକୁ ବର୍ଜନ କରି ଏକ ସୁନ୍ଦର ବିଶ୍ୱ ଗଠନ କରିବା ପାଇଁ ଆମେ ଲୋକମାନଙ୍କୁ ଉତ୍ସାହିତ କରିଥିଲୁ। ଏହା ଫଳରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ହୋଇପାରିବ। ଆଉ ପିଲାମାନେ ଏଥିପ୍ରତି ଅନେକ ରାଲି ଆଉ ସ୍ଲୋଗାନ ଦେଇ ମଧ୍ୟ ଲୋକମାନଙ୍କୁ ସଚେତନ କରିଥିଲେ। ଇକୋଟୁରିଜମ୍ ପଏଣ୍ଟରେ ପହଞ୍ଚିକି ଆମେ ପ୍ଲାଷ୍ଟିକ ଗୋଟାଇ ଡଷ୍ଟବିନରେ ଏହାକୁ ପକାଇ ପରିବେଶକୁ ସଫା ମଧ୍ୟ କରିଥିଲୁ।